2024 ରଥଯାତ୍ରା ଲାଗି ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ ପତନୀ କାକୁଆ ସରପୁଳି ବିରିପିଠା ଓ ଲଡ଼ୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ତିନି ଜଣିଆ ଟିମ୍ ପ୍ରତିନିଧି ଦଳ ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରିବେ। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ତିନି ଜଣ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରଙ୍କୁ ନିମନ୍ତ୍ରଣ ଲାଗି ଯାତ୍ରା କରିବେ। ଆଉ 2 ତାରିଖରେ ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାର୍ଚ୍ଚନା ଆଦି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକ ଅସନ ଫାଶି ଓ ଧୌରା କାଠ ଆଦିକୁ ଚିହ୍ନଟ କରାଯିବ। ତାପରେ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥକାଠ କଟାଯିବା ପାଇଁ ମା ବଡ଼ରାଉଳ ଠାକୁରାଣୀଙ୍କ ଠାରୁ ଅନୁମତି ନିଆଯିବାର ବିଧି ପରମ୍ପରା ରହିଛି। ସେହି ଅନୁସାରେ ଏହାପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠକଟା ପ୍ରସ୍ତୁତି ଆରମ୍ଭ ହେବ। ନୂଆ ବର୍ଷରେ ଆମେ ବାହାରିଛୁ ବଡ଼ରାଉଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା ପାଇଁ। କାଲି ଆମେ ଆଜି ଆମେ ନୟାଗଡ଼ରେ ପହଞ୍ଚିବୁ। କାଲି ଆମେ ମାଳ ମହାନ୍ତ ପତନୀ ଭିତରେ ନେଇକିରି ମାଆଙ୍କ ବଡ଼ରାଉଳ ଠାକୁରାଣୀ ପାଖରେ ପହଞ୍ଚିଲେ କାଲି ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ସରିଲେ ଆମର କାଠ ଚିହ୍ନଟ କରାଯିବ। କାଠ ଚିହ୍ନଟ କରି ଶ୍ରୀପଞ୍ଚମୀ ଗୋଟିଏ ଗ୍ରହ କାଠ ଆସିବ 12 ଫୁଟିଆ 20 ଫୁଟିଆ ଗ୍ରହ ସେଥିରେ ଶ୍ରୀପଞ୍ଚମୀରେ 3 କାଠ କରାଇ ଅନୁକୂଳ ଲାଗେ। କଣ କଣ ନେଇକି ଯାଉଛନ୍ତି? ଏଥିରେ ଯାଉଛି ମହାନ୍ତ ଫୁଲମାଳ ପତନୀ ତାଙ୍କ ଅଙ୍ଗବସ୍ତ୍ର ଏଇସବୁ ପ୍ରତ୍ୟେକ ଜିନିଷ ଯାଉଛି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମେ ଆଜି ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମହୋତ୍ସବ ଧୂପ ଦୀପ ଲାଗି ଖଣ୍ଡୁଆ ଲାଗି ପତନ ଇତ୍ୟାଦି ନେଇ ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆସନ୍ତାକାଲି ମା ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ଶେଷ ପରେ ରଥକାଠ ଚିହ୍ନଟ କରାଯାଇ କଟା ଆରମ୍ଭ ହେବ ଏବଂ ଆସନ୍ତା ସରସ୍ୱତୀ ପୂଜାକୁ 2 ରଥକାଠ ଆସି ପୁରୀରେ ପହଞ୍ଚିବ। ତାପରେ ପର୍ଯ୍ୟାୟକ୍ରମେ ରଥକାଠରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ। ଯୋଉଟାକି ଆମର ଜାନୁଆରୀ 1 ଯୋଉଟା ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ଯୋଉ ରଥଯାତ୍ରା ପ୍ରକ୍ରିୟା ଇଏ ଆରମ୍ଭ ହୋଇଛି। ଯୋଉଟାକି ଆମର ମା ବଡ଼ ଆଜି ନୟାଡ଼ ଯାତ୍ରା କରିଅଛୁ। ନୟାଡ଼ରେ ଆମେ ରହିସାରିବା ପରେ କାଲି ବଡ଼ମୂଳସ୍ଥିତ ବଡ଼ରାଳ ଠାକୁରାଣୀଙ୍କ ପାଖକୁ ପୂଜାର୍ଚ୍ଚନା କରାଯାଏ। ତାପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ। ଯୋଉଟାକି ଆମର ସରସ୍ୱତୀ ପୂଜାରେ 3 ଘଣ୍ଟା ଧୈରା କଟ ପୂଜା ହେବାର ଥାଏ। ସେଥି ନିମନ୍ତେ ଯୋଉଟାକି ମହାପ୍ରଭୁଙ୍କର ଯେମିତି ସରସ୍ୱତୀ ପୂଜାରେ 3 ଘଣ୍ଟା ଧୈରା କଟ ରାମନବମୀରେ ଚିରଟ କାର୍ଯ୍ୟ କାର୍ଯ୍ୟ ସେମିତି ରଥଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ମହାପ୍ରଭୁଙ୍କ 3 ରଥ ନିର୍ମାଣରେ ମୋଟ 865 କାଠ ଲାଗିଥାଏ। ତତ୍ ମଧ୍ୟରୁ ପ୍ରାୟ 65 ଖଣ୍ଡ କାଠ ଗତ ବର୍ଷରୁ ବଳକା ରହିଛି। ଚଳିତ ବର୍ଷ 800 ଖଣ୍ଡ କାଠ ଆବଶ୍ୟକ ରହିଛି। ଅବଶିଷ୍ଟ କାଠ ନୟାଗଡ଼ ଓ ବୌଦ୍ଧରୁ ଆସିବ। ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ 3 ଖଣ୍ଡ ଧୌରା କାଠକୁ ନେଇ ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।